ଚୋରିକୁ ନ୍ୟାୟ ପାଇଁ ପ୍ରତିବାଦ ରାଜଭବନ ସମ୍ମୁଖରେ ବିଜେପିର ଗଣଧାରଣା ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି ସେପଟେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଜେପିର ଧାରଣା ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା ଲୋକାୟୁକ୍ତଙ୍କ ନିକଟରେ ପୁଣି ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ଆଜି ଚୂଡ଼ାନ୍ତ ଶୁଣାଣି ସମ୍ଭାବନା ଦିଲ୍ଲୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ଫେଲ୍ ପାଞ୍ଚ ସନ୍ଦିଗ୍ଧକୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୀର୍ଘ ଦିନ ଧରି ଆତଙ୍କୀ ବିରୋଧରେ ଅପରେସନ ଚଳାଇଥିଲା ସେନା କାବୁ ହେଲା ପୁରୀରେ ଆତଙ୍କ ଚଳାଇଥିବା ବାରହା ଜଙ୍ଗଲୀ ବାରହାକୁ ନାଳ ଭିତରୁ କାବୁ କଲା ବନ ବିଭାଗ ଗତକାଲି ସମୁଦ୍ର କୂଳରେ ବାରହା ଆକ୍ରମଣ କରି ଛଅ ଜଣଙ୍କୁ କରିଥିଲା ଗୁରୁତର ପୁଣି ପଦାରେ ପଡ଼ିଲା ସରକାରୀ ମେଡିକାଲର ଗୁମର ପ୍ରସୂତି ବିଭାଗରେ ବେଡ୍ ପାଇଁ ଲାଞ୍ଚ ନେଉଛନ୍ତି କର୍ମଚାରୀ ପୁରୀ ସଦର ମୁଖ୍ୟ ହସ୍ପିଟାଲରୁ ଆସିଲା ସାଂଘାତିକ ଅଭିଯୋଗ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରଲୋକରେ ସୁରବାବା ଭୁବନେଶ୍ୱର ତ୍ରାହି ଅଚ୍ୟୁତ ଆଶ୍ରମ ସ୍ରଷ୍ଟା ସୁରେନ୍ଦ୍ରନାଥ ମିଶ୍ରଙ୍କ ଦେହାନ୍ତ ଶାରୀରିକ ଅସୁସ୍ଥତା ଯୋଗୁଁ ଆପୋଲୋରେ ଚାଲିଥିଲା ଚିକିତ୍ସା ଆଶ୍ରମ କେଳେଙ୍କାରୀ ନେଇ 2015ରେ ହୋଇଥିଲେ ଗିରଫ ଜି ଆଗ୍ରା ମେଟ୍ରୋ ରେଳ ପରିଯୋଜନା ନିର୍ମାଣ କାର୍ଯ୍ୟର ଆଜି ଶୁଭାରମ୍ଭ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଦୁଇଟି କରିଡର ତିଆରି ହେବା ନେଇ ପ୍ରସ୍ତାବ ଶେଷରେ କୁହୁଡ଼ି ଆସ୍ତରଣରେ ଉପକୂଳ ଓଡ଼ିଶା ଆଜି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆଗାମୀ 5 ଦିନ ତାପମାତ୍ରାରେ ହେବନି ପରିବର୍ତ୍ତନ ବଢ଼ିବ ଥଣ୍ଡା